ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛୁ ପାରମ୍ପରିକ ଓଡ଼ିଆ ରେସିପି ଓଉ ରାଇତା। ତ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ଗାଁ ଘରର ପୁରୁଣା ସ୍ୱାଦ ଆଣିଦିଏ। ପ୍ରଥମେ ଓଉଟିକୁ ଛୋଟ ଛୋଟ କରି କାଟି ନିଅନ୍ତୁ। କାଟିଲା ବେଳେ ନିଜ ସତର୍କର ସହ କାଟନ୍ତୁ। ହାତ କଟିଗଲେ ମୋର ଆଜ୍ଞା ଦୋଷ ନାହିଁ। ପରେ କଟା ଯାଇଥିବା ଓଉକୁ ପ୍ରେସରରେ ଦେଇ ସିଝେଇ ଦେବା। ସେଥିରେ କିଛି ଅଳ୍ପ ଲୁଣ, ହଳଦୀ ଆଉ ବେସରକୁ ନେଇଯିବା। ତ ଏପଟେ ପ୍ରେସର ସିଟି ଦେଉଥିବା, ତାପରେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିଦେବା ଆମର ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପଞ୍ଚଫୁଟଣ ଆଉ ଶୁଖିଲା। ଓଉ ଖାଇବା ଦ୍ୱାରା ଆମର ପାଚନ ଶକ୍ତି ବଢ଼ାଏ, ଗ୍ୟାସ୍ ଓ ପେଟ ସମସ୍ୟାରେ ଭଲ ଆଉ ଶରୀରକୁ ବି ଥଣ୍ଡା ରଖେ। ଚାଲନ୍ତୁ ଏବେ ଛୁଙ୍କ କରିବା। ତ କଡ଼େଇରେ କିଛି ତେଲ, ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ପିଆଜ ଦେଇ ସାରିଲା ପରେ ଆମର ପ୍ରସ୍ତୁତ ପ୍ରସ୍ତୁତ ହୋଇଥିବା ଓଉ ସିଝାକୁ ନେଇ ଏବେ ଆମେ କଡ଼େଇରେ ଢାଳିଦେବା। ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଆଉ ରାଗ ବି ଆଡ଼୍ କରିବେ। ତ ଆପଣ ଗୁଡ଼ ବି ଚାହିଁଲେ ସେଥିରେ ପକେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଆପଣ ଚାହିଁଲେ ଝୋଳ ଝୋଳ ରଖିପାରିବେ କିମ୍ବା ଶୁଖା ଟାଇଟ୍ ବି କରିପାରିବେ। ତ ଆପଣ ଲାଷ୍ଟକୁ ଧନିଆ ପତ୍ର ଟିକେ ପକେଇ ନେବେ, ସେଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ୟମି ୟମି ଦେଖା ବି ଯାଏ। ତ ଆପଣମାନେ ଯଦି ଏଇଭଳି ଓଡ଼ିଆ ଗାଁ ରେସିପି ପସନ୍ଦ କରନ୍ତି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନେଇ ଆସିବି ନୂଆ ନୂଆ ରେସିପି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରହୁଛି, ନମସ୍କାର।